ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ପରିସର ଭିତରେ ଅନୁଷ୍ଠିତ ହୋଇଛି ରାଷ୍ଟ୍ରୀୟ ଲୋକ ଅଦାଲତ। ଅତିରିକ୍ତ ଜିଲ୍ଲା ଜଜ୍ ଡକ୍ଟର ଅରୁଣ କୁମାର ସାହୁ, ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଆଇନଜୀବୀ ଅଳକା ପଟ୍ଟନାୟକ, ଓକିଲ ସଂଘର ସଭାପତି ସନ୍ତୋଷ ନାୟକ, ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ, ଆଇନଜୀବୀ ସନ୍ତୋଷ ତିଆଡ଼ି ଆଦିଙ୍କ ଉପସ୍ଥିତିରେ ମାମଲାଗୁଡ଼ିକର ପରିଚାଳନାରେ ସହଯୋଗ କରିଥିଲେ। କରୋନା କଟକଣାକୁ ଆଖି ଆଗରେ ରଖି ମାମଲାଗୁଡ଼ିକର ଶୁଣାଣି କରାଯାଇଥିଲା। ଏଥିରେ ମୋଟ 88 ମାମଲାର ଶୁଣାଣି ହୋଇଥିଲା। ଗଞ୍ଜାମ ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଡ୍ ନ୍ୟୁଜ୍।